ସମସ୍ତଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ ସାଙ୍ଗମାନେ, ମା ବେଟି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସି ପହଞ୍ଚି ଯାଇଛୁ କଟକର ପ୍ରତାପ ନଗରୀରେ। କାହିଁକି ନା ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ମା ଧାକୁଳେଇଙ୍କର ମହୋତ୍ସବ ପାଳିତ ହେଉଛି। ତ ଆମେ ଆଗ ଆସିକି ମାଙ୍କର ଦର୍ଶନ କଲୁ। ତ ଆଉ ଗୋଟେ ଭଲ କଥା ସାଙ୍ଗମାନେ, ଏଇଟା ଆମ ଗାଁ ପାଖରେ ପ୍ରାୟ 2 କିଲୋମିଟର ଡିଫରେନ୍ସରେ ଅବସ୍ଥିତ। ଆମ ଗାଁ ପ୍ରତାପ ନଗରୀ ମଝିରେ ଦୁଇଟି ନଦୀ ବହି ଯାଉଛି। ଆଗରୁ ଆମେ କ'ଣ କରୁଥିଲେ ନା, ନଦୀ ପାର ହୋଇକି ଆମେ ଧାକୁଳେଇ ଯାତ୍ରା ଦେଖିବାକୁ ଆସିଥିଲେ, ମାନେ ଡଙ୍ଗାରେ ପାରି ହେଇକି। କିନ୍ତୁ ଏବେ ଯେହେତୁ ବ୍ରିଜ୍ ତିଆରି ହେଇଛି, ଆମକୁ ଆଉ କୌଣସି ଅସୁବିଧା ହେଉନି। ଆପଣମାନେ ଦେଖିପାରୁଥିବେ ମାଙ୍କର କେତେ ବଡ଼ ଷ୍ଟାଚୁଟିଏ ଅଛି। ମା କେତେ ସୁନ୍ଦର ଦେଖାଯାଉଛନ୍ତି, ସତେ ଯେମିତି ମା ତାଙ୍କର ଭକ୍ତମାନଙ୍କୁ ଅନେଇ ରହିଛନ୍ତି। ଏହି ମହୋତ୍ସବରେ ପ୍ରଥମ ଦିନ ବହୁତ ପ୍ରକାର ବାଣ ଫୁଟା ଯାଇଥାଏ। ଆଉ 6 ଦିନ ଯାକ ସନ୍ଧ୍ୟାରେ ମେଲୋଡ଼ି ପ୍ରୋଗ୍ରାମ୍ ହୋଇଥାଏ। ମେଲୋଡ଼ି ପ୍ରୋଗ୍ରାମ୍ ଏପଟେ ସରିଥିବ, ସେପଟେ ଆମର ଯାତ୍ରା ବି ଆରମ୍ଭ ହୋଇଯାଇଥାଏ। ଆଉ ଏଠି ଆପଣମାନେ କ'ଣ ନ ପାଇବେ, ଡାଲା ବାଉଁଶଟି ଧରି ଝାଡ଼ୁ ପର୍ଯ୍ୟନ୍ତ, ଆଉ ମାଟିରେ ତିଆରି ଯେତେ ପ୍ରକାର ବିଭିନ୍ନ ପ୍ରକାର ଖାଇବା ଷ୍ଟଲ୍, ଛୋଟ ଛୋଟ ପିଲାମାନଙ୍କର ଦୋଳି, ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ସମସ୍ତଙ୍କର ପ୍ରିୟ ହରେକ ମାଲ ବି ଏଠି ମିଳିଥାଏ। ଆପଣମାନେ ଜାଣିଛନ୍ତି ବୈଶାଖ ମାସ ହେଲା ଆସିଲା, କିନ୍ତୁ ତା ସହିତ ବର୍ଷା ବି ଆସିଲା। ବର୍ଷା ସମସ୍ତଙ୍କୁ ବୁଲିବାକୁ ବନ୍ଦ କରିଦେଉଛି। ହେଲେ ଏ କଥା କିଏ ମାନୁଛି? ବର୍ଷା ଏପଟେ ହେଉଛି, ଏପଟେ ପିଲାଙ୍କର ଲୋକଙ୍କର ବୁଲିବା ବି ବନ୍ଦ ହେଉନି। ତ ଏପଟେ ବର୍ଷା ବି ଆଜି ହେଇଥିଲା। ତ ଯେହେତୁ ଆମର ଆଜି ଛୁଟି ଥିଲା, ତ ବର୍ଷା ହେଇକି ଛାଡ଼ି ଯାଇଥିଲା, ମୋ ଝିଅ ଜିଦି କରୁଥିଲା, ତ ମୁଁ ତାକୁ ଟିକେ ବୁଲେଇକି ନେଇ ଆସିଲି। ତାରି ତ ସବୁ ଜିନିଷ କିଣା ହେଲା ଆଉ। ତ ଏପଟେ ଫାଇନାଲି ମୋର ବୁଲା ସରିଲା। ତ ଆମେ ଏବେ ଘରକୁ ଫେରିଲୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବା। ରହୁଛି।